ज्वरें कंपुचे श्रीजीव श्रीअंग एवं अलारनाथ लगी भक्तों भिड़ प्रभु अलारनाथ को दर्शन कर निजक धन्य मन कर हजार हजार भक्त दुई बर्षर करोना कटकणा एवं चलित बर्ष प्रभु अलारनाथ अन्नवसर दर्शन पाई भक्त मैंने कृतार्थ एथपाई ये हूँ शिलाब्रह्म प्रभु अलारनाथ आम श्रीक्षेत्र देखीचे श्रीमंदिर दारुब्रह्म पूजा पाँच किंतु एटी समान रूप समान भक्ति समान भावना एटी शिलाब्रह्म प्रभु अलारनाथ को दर्शन करुंट हजार हजार भक्त चौदह दिन व्यापी चलो प्रभु अलारनाथ अन्नवसर दर्शन कारण एथपाई स्नान पूर्णिमी जत स्नान बेदी उपर चतुर्धा विग्रह विजय करते शहे आठ सुभाषित जोरे महाप्रभु स्नान पर एवं महाप्रभु को ज्वर हो समय रे प्रभु श्रीजीव माने एवं अणसर पिंडी रे गुप्त सेवा चली गुप्त सेवा समय रे श्रीमंदिर रत्न सिंहासन पूजा पाँच पटी दि फल श्रीमंदिर महाप्रभु को दर्शन नपाई छुट्टी आसुचंती भक्त ब्रह्मगिरी स्थित अलारनाथ मंदिर वास्तव में अलारनाथ को दर्शन करने सह एपरिकी प्रभु प्रभुंकर अति प्रिय खीरी खाइबापी घंटा घंटा अपेक्षा करह शह हजार हजार भक्त ये खीरीर किंवदंती कौन प्रभु अलारनाथ सहित कौन रही प्रभु अलारनाथ प्रिय खीरीर किंवदंती ए विषय आलोचना करवा आम सहित अच्छा लोक संस्कृति गवेषक विभुदत्त भिकारी चरण जेना आलोचना करवा विस्तृत भाव में खीरी एवं महाप्रभु भितर कौन रही निबिड़ संपर्क देखा जादी अनवसर दर्शन आज्ञा चली खीरी पाई आनंद बजार में भिड़ ये श्रीमंदिर आनंद बजार नुहे ये हूँ अलारनाथ आनंद बजार जो खीरी मोहन मोहन खीरी रंधा हो प्रभु खीरी खाइबापी भक्त मैंने कहीं के छुट्टी आसकी अलारनाथ को दर्शन करते व्याकुपुर अपेक्षा करते मध्यान हम केत खीरी आसव केत खीरी टी पाइबा ये खीरी और अलारनाथ भितर कौन संपर्क आज्ञा देखी लागुची ता टका प्रभु को हाते फटका खाइले तो तला खीरी कहिबाकू लागे शंका तेणु आप प्रश्न कले भगवान श्रीअंग डाहाणा हाथ रे एवं ओठ रे गाल रे फटका एबे भी विद्यमान ये विज्ञान जुगरे शिला ब्रह्म ब्रह्म नारायण जीवंता ठाकुर आज्ञा एबी रही फटकार चिन्ह एबे भी चित्र दाऊ दाऊ हो जाऊँ प्रभु मुख प्रभु हाथ में एबे भी फटकार चिन्ह अच्छी सी फटका को आप निरीक्षण कले प्रकृति में मनीष देहर जमी फटका से भगवान श्री अंग में एबे भी सी फटका डाण हाथ में और ओठ से गाल रे संपूर्ण विद्यमान अच्छा तेणु ये खीरीखिया प्रसंगटी एक बार सत निराट सत कपिल संहितार छबिश अध्याय आर्यमुनि कपिल एक सुंदर भाव में मना करचंती लोक कथार जो कथाटा अच्छी कपिल मुनि कहले अलाल्य ब्राह्मण तेणु विश्वावसुं ठारू जिते बड़े भगवान नीलमाधव उभान होती गोप्य होती अंतर्हित पूरा विष्णु माधवे भगवान स्वयं सगुप्त नील शैलश्य चतुष्कोशेष पश्चिमे चारिकोश पश्चिम गाइले नील नील माधव तेणु कहले प्रभु स्वप्नादेश अल्लाह को तुम्हें मत कि दब ना से गुप्त पूजा करुला फल देकर तुम्हें मत खीरी टी दब तेणु ये खीरी भोगटी आम लोक संस्कृति में चली आसी से विप्रंग ना हो मधुसूदन और पुओ ना हो विपंगना श्रीकेतन पुना मधुसूदन गोटे दस वर्षर बाड़क तेणु ये कथा आम लोक संस्कृति में रही तेणु अलाल्य कथा सत्य तेणु मधुसूदन को स्वीकार करुच्ची कारण लोकतुंड जहाँ बंची मानिया पड़ो तेणु मधुसूदन जितेबले ज्वरग्रस्त अच्छा शास्त्र अच्छा कि आम लोक कथा अच्छी से बाहर गाँव को जाते कारण जो मधुसूदन खीरी समर्पण कर से कहले आस दिओ खाओ खीरी बापा जा बाहर गाँ मु जाणिना दिओंक ना तेणु भगवान शुणी ना से बाल चपल हृदय दस वर्ष पिला जष्टि खंडिया धरी कहला तुम चंचल खाइब ना न खाइब जदि देखी था बाड़ी की कारण मुझे खेली सांग सांगे प्रभु टी हसीदे और भक्तर भाव में ये से आग्रही गले से खीरी की खाईदे जितेबाला खीरी की खाईदे बापा और माँ कहले पु पीतल शून्य खीरी कहीं तू खाई ना सांग मानु ना बाटर ढाई ना ना मुझे कहीं तुम भगवान खाई ना तु असंभव कथा कौच आज पर्यटन तक सेवा करना तू बाजी देदेलु खाईदे पर दिन आपड़ ठाकुर आज्ञा ना जी भक्तिर सह डाके भगवान शुनी था आम लोक कथा भी प्रचलित हाँ तेणु भावर ठाकुर एवं कथा कुआ ठाकुर जीवंत ब्रह्म नारायण अलारनाथ आपत जब से हृदय देखिए सांगे कथ भी होम ठाकुर सी तेणु जिते बड़े फिटेदा कपाटम
କପିଳାସ ସେନ୍ତାରେ ଅଛନ୍ତି। ତେଣୁ ଯେତେବେଳେ ଶ୍ରୀକେତନ ସେ କପାଟକୁ ଦେଖୁଛନ୍ତି ଯେ ଭଗବାନ ସେ ନୀଳ ନିନ୍ଦିତ କାନ୍ତି ନବ ନୀରତ ନିନ୍ଦିତ କାନ୍ତିବର ନବ କିଶୋର ନାଗର ରୂପ ଦ୍ୱାରା ସେ ଯେଉଁ ସୁନ୍ଦର କୌସ୍ତୁଭ ବିମଣ୍ଡିତ ପାଠ ପିତାମ୍ବର ଶରୀରକୁ ଦେଖି ଦେଇକି ଯେତେବେଳେ ଅଲା ଆଉ ଅଲାଲ୍ୟ ବା ଆମର ଶ୍ରୀକେତନ ନିଜକୁ ପ୍ରକୃତିତ କରିପାରିଲେନି, ସେ ଫିଟେଇଲା କବାଟ ବୋଲି ଶାସ୍ତ୍ର ଅଛନ୍ତି, କବାଟକୁ ଫିଟେଇଦେଲେ। ପ୍ରଭୁ ଯେତେବେଳେ ତାଙ୍କ ସ୍ୱଦେହରେ ମିଶିଯାଉଛନ୍ତି ବ୍ରହ୍ମ ଦେହରେ, ତର ତରରେ କ୍ଷୀରିଟାକୁ ଧରିଛନ୍ତି ହାତରେ ଏବଂ ଓଠରେ ଲାଗିଗଲା। ପ୍ରଭୁ କହିଲେ ଦେଖ ମଧୁସୂଦନ, ଦେଖ ଶ୍ରୀକେତନ, ଯାହାକୁ ଅଲାଲ୍ୟ ବୋଲି ମୁଁ ସ୍ୱୀକାର କରିଛି, ତେଣୁ ତୁମେ ଲୋକଙ୍କୁ କହିଦିଅ ବିଶ୍ୱାବିଶ୍ୱ ଗୁପ୍ତରେ ପୂଜା କଲା, ଫଳ ଖାଇକି ରହିଲି, ଏଠି କ୍ଷୀରି ଖାଇକି ଧରା ପଡ଼ିଲି, ତେଣୁ ଲୋକ ମୁଖରେ କହିଦିଅ। ସେଇଦିନଠାରୁ ଅଞ୍ଚଳବାସୀ ଆସିଲେ ଭଗବାନଙ୍କ ପାଖରେ, ଆଜି ପର୍ଯ୍ୟନ୍ତ ସେଇ କ୍ଷୀରି ପ୍ରସାଦ ଭୋଗ ହେଉଛନ୍ତି ଏବଂ ଯେଉଁ ବ୍ରହ୍ମଗିରି କ୍ଷୀରି ଅଲାନାଥଙ୍କ କ୍ଷୀରି ପୁରୀରେ ମହାପ୍ରସାଦ ପ୍ରତିଷ୍ଠା ଲାଭ କରିଛନ୍ତି ବା ପ୍ରତିଷ୍ଠିତ ବ୍ରହ୍ମଗିରିର ଅଲାନାଥଙ୍କ କ୍ଷୀରି। ଯଦିବା ଅଲାନାଥଙ୍କ ଅନବସର ସମୟରେ ଯେତେବେଳେ ଆନନ୍ଦ ବଜାର ଅଲାରନାଥଙ୍କ ଆନନ୍ଦ ବଜାର ଯଦିବା ମହାପ୍ରସାଦ ମେ କଥା କୁହାଯାଇପାରିବ, ଅନ୍ନ ଖେଚଡ଼ି ତରକାରୀ ଏପରିକି ମଧ୍ୟ ଡାଲମା ଖଟା ତମାମ ମିଳିଥାଏ। କିନ୍ତୁ ଯଦି ଆମେ ଦେଖିବାକୁ ଯିବା ଅଲାରନାଥଙ୍କ ପ୍ରିୟ କ୍ଷୀରି, ୟାକୁ ମଧ୍ୟ ବିଶେଷ ଭାବରେ ଭକ୍ତମାନେ ଆଶା କରିଥାନ୍ତି କି କେତେବେଳେ ମଧ୍ୟାହ୍ନ ହେବ ସେତେବେଳେ ଟିକିଏ କ୍ଷୀରି ମିଳିବ ଏବଂ କ୍ଷୀରି ଟିକିଏ ସେବନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏବଂ କ୍ଷୀରି କେମିତି ପ୍ରସ୍ତୁତ ଅଲାରନାଥଙ୍କର, ଯେଉଁ ନିଆରା କ୍ଷୀରି ବୋଲି କୁହନ୍ତି, ପ୍ରସ୍ତୁତିର ପ୍ରଣାଳୀ କିଛି ଅଲଗା ଥାଏ ନା ସମାନ ପ୍ରସ୍ତୁତି? କିନ୍ତୁ ଏଠି ଲୋକ କଥା କୁହାଯାଇପାରିବ ଅଲାରନାଥଙ୍କର ମହାତ୍ମାରେ ଇଏ କ୍ଷୀରିର କେଉଁଠି ନା କେଉଁଠି ଗୋଟିଏ ପ୍ରକାର ବାସ୍ନା ବା କେଉଁଠି ନା କେଉଁଠି ମଧ୍ୟ ଖାଇବାର ସ୍ୱାଦ ଇଏ ଭିନ୍ନ ହୋଇଯାଏ, ଭିନ୍ନ। ଇଏ କ୍ଷେତ୍ରର ମହାତ୍ମ୍ୟ ଆପଣ ଦେଖିବେ, ଆମର ଏଇଠି ପଞ୍ଚପାଣ୍ଡବ ଥିଲେ, ପଞ୍ଚମହାଦେବ ଅଛନ୍ତି, କୁନ୍ତି ବି ଥିଲେ। ଗୋଟେ ସ୍ଥଳ ବିଶେଷରେ କୁନ୍ତି ଦିନେ ଗୋଟେ ଅସୁବିଧା କଥା କହିଥିଲେ, ଯୁଧିଷ୍ଠିର ଭାବିଲେ କାହିଁକି ମାଆ କଥା କହିଲେ, ତାଙ୍କୁ ସ୍ଥାନାନ୍ତରିତ କଲେ, ସେ କ୍ଷେତ୍ରରେ ମାଆ କହିଲେ ସେ କଥା କହିଲେ ନାହିଁ। ସେମିତି ଇଏ ଯେଉଁ କ୍ଷେତ୍ର ଶ୍ରୀ ବ୍ରହ୍ମନାରାୟଣ କ୍ଷେତ୍ର, ଅଲାରନାଥ କ୍ଷେତ୍ର, ବ୍ରହ୍ମା ସମ୍ପୂଜିତ ଦେବତା, ସତ୍ୟଯୁଗର ଠାକୁର, ତେଣୁ ତାଙ୍କର କ୍ଷୀରି ପ୍ରସାଦ ପ୍ରିୟ, ଇଏ କ୍ଷେତ୍ରର କ୍ଷୀରି ତାଙ୍କ ପ୍ରସାଦ, ସିଏ ମହମହ ବାସ୍ନା ଏବଂ ଯେତେ ଯେଉଁଠି ପ୍ରସ୍ତୁତ କରାଯାଉଛି ତାଙ୍କର ସବୁ ନୀତିରେ କରନ୍ତୁ, ଅନ୍ୟ ଜାଗାର କ୍ଷୀରି ଏ ଜାଗାର କ୍ଷୀରି ସାଙ୍ଗରେ ସମାନ ହେବ ନାହିଁ। ଅଲାରନାଥଙ୍କ କ୍ଷୀରି ବିଶ୍ୱ ପ୍ରସିଦ୍ଧ, ଆମେ ଭାରତ କହିବା ନାହିଁ, ଓଡ଼ିଶା କହିବେ ନାହିଁ, ବିଶ୍ୱ ପ୍ରସିଦ୍ଧ କ୍ଷୀରି ଭଗବାନ ଶ୍ରୀ ଅଲାରନାଥଙ୍କଠି ଲାଗି ହୁଏ। ଏକଥା ଆଜ୍ଞା କୁହାଯାଇପାରେ ଯେ ଅଲାରନାଥଙ୍କୁ ଦର୍ଶନ କରିବାକୁ ଆସିଛି, ସେ ଯଦି ପ୍ରଭୁ ଅଲାରନାଥଙ୍କ ପ୍ରିୟ କ୍ଷୀରି ନ ଖାଇଛି ବୋଧହୁଏ ଅଲାରନାଥଙ୍କ ଦର୍ଶନ କରିବା ଅଧୁରା ରହିବ। ହଁ, ଦର୍ଶନ ନିଶ୍ଚିତ ଅଧୁରା ରହିବ, ଘରେ ମଧ୍ୟ ଅପେକ୍ଷା କରିଥିବେ, ଘରେ ଅପେକ୍ଷା କରିଥିବେ, ଯାଇଛନ୍ତି ଅଲାରନାଥ ଦର୍ଶନ କରିବା ପାଇଁ, ଆମ ପାଇଁ ନିଶ୍ଚିତ କ୍ଷୀରି ପ୍ରସାଦ ଟିକେ ଆଣିଥିବେ। ସେ ଓଳି ଦିଏ କ୍ଷୀରି ପ୍ରକୃତରେ ଏତେ ଅମୂଲ୍ୟ ନିଧି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ସିଏ କ୍ଷୀରିକୁ ଖାଇବା ପାଇଁ ହଜାର ହଜାର ଭକ୍ତ, ହଜାର ହଜାର ଭକ୍ତ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ କ୍ଷୀରି ପ୍ରଭୁଙ୍କର ପ୍ରସାଦ ଲାଗି ହେବେ, ବର୍ତ୍ତମାନ ସେପଟେ ଆମର ସବୁ ସେବକ ସାମନ୍ତମାନେ ଭୋଗ ଧରି ଆସିଲେଣି, ତେଣୁ ଭଗବାନଙ୍କ କ୍ଷୀରି ଯେତେବେଳେ ଲାଗି ହେଇଯିବ ଦେଖିବେ ହଜାର ହଜାର ଭକ୍ତ ଉତ୍କଣ୍ଠାର ସହିତ ଗୋପୀ ଗୋପାଳର ଭାବ ନେଇ ଯେତେବେଳେ ଭଗବାନ କୃଷ୍ଣ ମୁରଲି ବଜାନ୍ତି, କେହି ଗୋପୀ ଗୋପାଳଙ୍କୁ ଅଟକେଇ ପାରିବେ ନାହିଁ, ପ୍ରକୃତିତ ହେଇପାରିବେ ନାହିଁ, କେହି ତାଙ୍କୁ ଅଟକି ପାରିବେ ନାହିଁ, ସେମାନେ ପରମ ବ୍ରହ୍ମଙ୍କୁ ପାଇବାର ଯେଉଁ ଲାଳସା, ସେମିତି ଯେତେବେଳେ କ୍ଷୀରି ପ୍ରସାଦ ବାହାରିବ ଭକ୍ତମାନେ ଯେଉଁ ଉଚାଟ ମନରେ ଆଗ୍ରହ ମନରେ ବ୍ୟସ୍ତ ବିବ୍ରତ ହୋଇ ପ୍ରଭୁଙ୍କ ମହାପ୍ରସାଦ ପାଇବୁ, କାରଣ କ୍ଷୀରିଙ୍କର ଅନ୍ୟ ନାମ ସେତେବେଳେ ନିର୍ମାଲ୍ୟ ବି ଥିଲା, ତେଣୁ ଭଗବାନଙ୍କର ମହାପ୍ରସାଦ ଦାରୁ ବ୍ରହ୍ମଙ୍କର ଏବଂ ଶିଳାବ୍ରହ୍ମ ବ୍ରହ୍ମନାରାୟଣଙ୍କର କ୍ଷୀରି ପ୍ରସାଦ ବିଶ୍ୱ ପ୍ରସିଦ୍ଧ, ଏହାକୁ ଆମକୁ ମାନିବାକୁ ପଡ଼ିବ। ଓଡ଼ିଆର ଆରାଧ୍ୟ, ଓଡ଼ିଆର ଠାକୁର, ଆମେ ଯେଉଁ କଥା କହିଛେ, ଯାହାର ଠାକୁର ବଡ଼ ଠାକୁର, ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଧଣ୍ଡା ବଡ଼ ଧଣ୍ଡା, ଯାହାର ସାଗର ମହୋଦଧି, ଯାହାର ବୃକ୍ଷ କଳ୍ପବୃକ୍ଷ, ଯାହାର ଶ୍ମଶାନ ସ୍ୱର୍ଗଦ୍ୱାର, ଯାହାର ପ୍ରାଚୀର ମେଘନାଦ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଠାକୁରାଣୀ ମହାଲକ୍ଷ୍ମୀ, ଯାହାର ବାହୁ ମହାବାହୁ, ସେଇ ବ୍ରହ୍ମ ଦାରୁ, ସେଇ ଦାରୁ ବ୍ରହ୍ମ ଅନବସରରେ ରହିବା ବେଳେ, ଅନଶତ ତାଠିରେ ରହିବା ବେଳେ ବ୍ରହ୍ମନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ରଧାରୀ ଅଲାରନାଥ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ କ୍ଷୀରି ପ୍ରସାଦ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରି ବାଣ୍ଟି ଦିଅନ୍ତି ଭକ୍ତବତ୍ସଳ ଭାବଗ୍ରାହୀ। ନିଶ୍ଚିତ ଭାବରେ ଇଏ ଥିଲା ବାସ୍ତବରେ ଲୋକ ସଂସ୍କୃତି ଗବେଷକ ବିଭୁଦତ୍ତ ଭିକାରୀ ଚରଣ ଜେନାଙ୍କର ପ୍ରତିକ୍ରିୟା। ତମାମ ଭାବରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ବାସ୍ତବରେ ଏ ଅଲାରନାଥଙ୍କ ପ୍ରିୟ କ୍ଷୀରି ଏବଂ ଅଲାରନାଥଙ୍କର କ'ଣ ରହିଛି ସମ୍ପର୍କ, ତାକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ମହାପ୍ରଭୁଙ୍କର କ୍ଷୀରି ଏବଂ ମହାପ୍ରଭୁଙ୍କ ଭିତରେ ରହିଛି ନିବିଡ଼ ସମ୍ପର୍କ, ଇଏ ହେଉଛନ୍ତି ଜୀବନ୍ତ ଠାକୁର, ଯେଉଁ ଠାକୁର କି ଦିନେ ନିଜର ସେବକଙ୍କ ଠାରୁ କ୍ଷୀରି ଖାଇଥିଲେ ଏବଂ ମହାପ୍ରଭୁଙ୍କ ହାତରେ ଏବେ ବି ରହିଛି ଫଟକାର ଚିହ୍ନ, ଏବେ ବି ମହାପ୍ରଭୁଙ୍କ ମୂର୍ଖରେ ରହିଛି ସେଇ କ୍ଷୀରିର ଖାଇବାର ଫଟକାର ଚିହ୍ନ। ତେବେ ଏ କ୍ଷୀରି ଯେଉଁ ବି ଭକ୍ତ ଆସୁଛନ୍ତି ଅଲାରନାଥଙ୍କ କ୍ଷୀରି ଖାଇବା ପାଇଁ ବ୍ୟାକୁଳ ପରି ଅପେକ୍ଷା କରି ରହୁଛନ୍ତି, ଯେତେବେଳେ ଆନନ୍ଦ ବଜାରରେ
ठीरी मिलूँ भक्त गहली देखा मिलूँ तेज जो मैंने अलारनाथ को अर्थात जो भक्त मैंने अलारनाथ को दर्शन करने को आसुंच जदि खीरी न खाई फेरुंच तेज अधूरा रही बोली गवेषक कहते आपड़ शुणुले तमाम प्रतिक्रिया बास्तव में अलारनाथ और अलारनाथ प्रिय क्षीर कौन रही किंबदी ब्रह्मगिरी वीडियो जर्नालीस्ट दीपकों सह कालुचरण साहू अर्गस न्यूज़।